କବିତା ବନ୍ଧନୀ କବି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ରେଶମୀ ଚମରେ ଏକ କଅଁଳ ପତ୍ରର ବଗିଚା, ନୂଆ ପୁଆର କଞ୍ଚାଳିଆ ତ୍ୱକ୍, ଯାହା ଉପରେ ସେଇ ଏକୁଟିଆ ଜୁଳୁଜୁଳିଆ ପୋକଟି କାଲି ରାତିରେ ଜଳି ଉଠିଥିଲା। ଆଉ ତାଙ୍କର କଦଳୀପତ୍ର ଶାଢ଼ୀରେ କି ତନ୍ମୟତା! କାଞ୍ଚୁଲିର ବୋତାମ ସବୁ କେମିତି ଉଜ୍ଜ୍ୱଳ ନଖ ପରି ଶୁଭ୍ର, ସତେଜ ଓ ଚକଚକ୍। ନାନାଦି ଘଟଣା ତାଙ୍କ ମୁହଁରେ ଫୁଟି ଉଠୁଛି। ସେଦିନ ଏକ ହଜି ଯାଇଥିବା ଚାବିକାଠି, କିମ୍ବା କାଲି ପଡ଼ୋଶୀ ଘରେ ସେଇ ପଞ୍ଜାବୀ ଭଦ୍ରଲୋକର ଘର ଭଡ଼ା ନେଇ ଝଗଡ଼ା, କିମ୍ବା ଝିଅର ସ୍କୁଲ ୟୁନିଫର୍ମରେ ନିଭି ଆସୁଥିବା ଇସ୍ତ୍ରୀ, ଆଉ ସେଇ ବାରିକ ବିଭାଗ ଅଫିସରଙ୍କ ସ୍ତ୍ରୀ ଯିଏ ତାଙ୍କୁ ଦେଖି ଟିକିଏ ହସି ଦେଇଥିଲେ, ଆଉ ଅମୁକ ନମ୍ବର ଘରର ସେଇ ବେହେଲା ବାଦକ ଭଦ୍ରଲୋକ ଏବଂ ତାଙ୍କ ଭଉଣୀ ଓ କାମୁଡ଼ା କୁକୁର, ପୁଣି ସର୍ବୋପରି ସେଇ ଭୟ ଓ ସନ୍ଦେହ ଯେ ମୁଁ କାଳେ କିଛି ଗୋଟାଏ କାଣ୍ଡ କରି ବସିବି। ମୁଁ ତାଙ୍କ ଘରୁ ସେଦିନ ସହଳ ଚାଲି ଆସିଲି।